ଉତ୍ସବ, ଉଦ୍ୟୋଗ ଏବଂ ଆଶା, ଏହା ହିଁ ବର୍ତ୍ତମାନ ଉତ୍ତରପ୍ରଦେଶର ନୂଆ ପରିଚୟ। ଉତ୍ତରପ୍ରଦେଶ ବିଧାନସଭାରେ ବଜେଟ୍ ଉପସ୍ଥାପନ ପରେ ଅର୍ଥମନ୍ତ୍ରୀଙ୍କ ପ୍ରଶଂସାରେ କିଛି ଏମିତି ଥିଲା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରତିକ୍ରିୟା। ଉତ୍ତରପ୍ରଦେଶ ବିଧାନସଭାରେ ଆଗତ ହୋଇଛି ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ଏବଂ ଯୋଗୀ ସରକାରଙ୍କ ଅଷ୍ଟମ ବଜେଟ୍, ଯାହାକୁ ନେଇ ଯୋଗୀ କହିଛନ୍ତି ବର୍ତ୍ତମାନ ସୁଦ୍ଧା ଆଗତ ହୋଇଥିବା ପ୍ରତ୍ୟେକ ବଜେଟ୍ ଜନକଲ୍ୟାଣ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ଥିଲା। ପ୍ରଥମ ବଜେଟ୍ ଯେଉଁଥିରେ ଚାଷୀ, ଇନ୍ଫ୍ରା ଓ ଇଣ୍ଡଷ୍ଟ୍ରି, ମାତୃଶକ୍ତି, ଯୁବଶକ୍ତି, ସ୍ୱାବଲମ୍ବୀ କ୍ଷେତ୍ରରେ ସମର୍ପିତ ଥିଲା, କିନ୍ତୁ ଏଥରର ବଜେଟ୍ ପ୍ରଭୁ ରାମଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଦେଶରେ 6 ନମ୍ବର ଅର୍ଥବ୍ୟବସ୍ଥା ଥିବା ଉତ୍ତରପ୍ରଦେଶ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଛି। ଗତ 7 ବର୍ଷ ମଧ୍ୟରେ ଉତ୍ତରପ୍ରଦେଶର ଅର୍ଥନୀତି ଏବଂ ରାଜ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଆୟ ଦୁଇଗୁଣା କରିବାରେ ସମର୍ଥ ହୋଇପାରିଛନ୍ତି ଯୋଗୀ ସରକାର। ବିଗତ 7 ବର୍ଷରେ ବେରୋଜଗାରୀ ମଧ୍ୟ କମିଛି, ଯାହା 7 ବର୍ଷ ତଳେ 19% ଥିଲା, ତାହା ବର୍ତ୍ତମାନ କମି 2.4% ରହିଛି। ବର୍ଷ 23-24 କା ବଜେଟ୍ ହମାରି ସରକାର ନେ ତ୍ୱରିତ ଏବଂ ସର୍ବସମାବେଶୀ ବିକାଶ କେ ଲିଏ ସମର୍ପିତ କିୟା, ତୋ ଆଜ କା ଜୋ ବଜେଟ୍ ହେ ଜୋ ହମାରେ ବିତ୍ତ ମନ୍ତ୍ରୀ ଜୀ ନେ ପ୍ରସ୍ତୁତ କିୟା ହେ ୱହ ବଜେଟ୍ ପ୍ରଭୁ ଶ୍ରୀ ରାମ କୋ ସମର୍ପିତ କରତେ ହୁଏ ଲୋକ ମଙ୍ଗଲ କି ଉନ୍ ଭାବନାଓ କୋ ସମର୍ପିତ କିୟା, କ୍ୟୁଁକି ଶ୍ରୀ ରାମ ଲୋକ ମଙ୍ଗଲ କେ ପ୍ରିୟାୟ ହେଁ ଔର ୟହ ବଜେଟ୍ ଭି ଲୋକ ମଙ୍ଗଲ କୋ ସମର୍ପିତ କରତେ ହୁଏ ପ୍ରଦେଶ କେ ସମଗ୍ର ଔର ସନ୍ତୁଳିତ ବିକାଶ କା ଉତ୍ତରପ୍ରଦେଶ କା ଏକ ଆର୍ଥିକ ଦସ୍ତାବେଜ ହେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ଅର୍ଥମନ୍ତ୍ରୀ ସୁରେଶ ଖାନା 2024-25 ଆର୍ଥିକ ବର୍ଷ ଲାଗି 7,36,437 କୋଟି 71 ଲକ୍ଷର ବଜେଟ୍ ଆଣିଛନ୍ତି। ଏହା ବର୍ତ୍ତମାନ ସୁଦ୍ଧା ଉତ୍ତରପ୍ରଦେଶରେ ଆଗତ ହୋଇଥିବା ସର୍ବବୃହତ ବଜେଟ୍, ଯେଉଁଥିରେ 24,863 କୋଟି 57 ଲକ୍ଷ ଟଙ୍କା ନୂଆ ଯୋଜନାରେ ଖର୍ଚ୍ଚ କରାଯିବ। ବଜେଟ୍ରେ ସରକାର ମହିଳା, ଯୁବକ, ଚାଷୀ ଏବଂ ରୋଜଗାର ସୃଷ୍ଟି ଉପରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ନୂଆ ଯୋଜନା ମଧ୍ୟରେ ଯୁବକ ଏବଂ ଇନ୍ଫ୍ରାଷ୍ଟ୍ରକ୍ଚର ଉପରେ ଜୋର୍ ଦିଆଯାଇଛି। ଉତ୍ତରପ୍ରଦେଶରେ ଯୁବକମାନଙ୍କୁ କ୍ଷୁଦ୍ର ଶିଳ୍ପ ସ୍ଥାପନ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ମିଳିବ। ଉଦ୍ଭାବନ ଏବଂ ଗବେଷଣା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେସିନ୍ ଲର୍ଣ୍ଣିଂ, ଷ୍ଟେଟ୍ ଅଫ୍ ଆର୍ଟ ଟେକ୍ନୋଲୋଜିକୁ ପ୍ରୋତ୍ସାହନ ଦେବାକୁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ସେହିପରି ଆଇଆଇଟି କାନପୁରରେ ମେଡିକାଲ ରିସର୍ଚ୍ଚ ଆଣ୍ଡ ଟେକ୍ନୋଲୋଜି ସ୍ଥାପନା ଏବଂ 500 ବେଡ୍ ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲର ସ୍ଥାପନା କରାଯିବ। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାରେ ମିଳୁଥିବା ରାଶି 15,000-25,000 ବୃଦ୍ଧି କରିବାକୁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନରେ 7,350 କୋଟି ଟଙ୍କା ଏବଂ ଗଙ୍ଗା ଏକ୍ସପ୍ରେସ୍ୱେ ପରିଯୋଜନାରେ 2,057 କୋଟି 76 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ସେପରି ଅଟଳ ଇଣ୍ଡଷ୍ଟ୍ରିଆଲ ଇନ୍ଫ୍ରାଷ୍ଟ୍ରକ୍ଚର ମିଶନରେ ବଜେଟ୍ରେ 400 କୋଟିର ବ୍ୟବସ୍ଥା କରିଛନ୍ତି ଯୋଗୀ ସରକାର। ଆସ୍ଥା, ଅନ୍ତୋଦୟ ଔର ଅର୍ଥବ୍ୟବସ୍ଥାକୁ ସମର୍ପିତ ହମାରା ଆଜ କା ଏ ବଜେଟ୍ ହେ। ଏ ଅବ ତକ କା ଉତ୍ତରପ୍ରଦେଶ କା ସବସେ ବଡ଼ା ବଜେଟ୍ ହେ। 7,36,437 କରୋଡ଼ ରୁପେ କା ଏ ବଜେଟ୍। ବଜେଟ୍ ମେ ଜୋ କୁଛ ଚିଜେ ହେଁ ଜୋ ହମ ସବକେ ଲିଏ ବହୁତ ମହତ୍ୱପୂର୍ଣ୍ଣ ଔର ମାଇନେ ରଖତି ହେ, ୱହ ହେ କି ପହଲି ବାର 2,03,782 କରୋଡ଼ 38 ଲକ୍ଷ ରୁପେ କ୍ୟାପିଟାଲ ଏକ୍ସପେଣ୍ଡିଚର କେ ଲିଏ ବଜେଟ୍ ମେ ପ୍ରାବଧାନ କିଆ ଗିଆ ହେ। ୟାନି ୟହ ଇସ୍ ବାତ କୋ ପ୍ରଦର୍ଶିତ କରତା ହେ କି ଇନ୍ଫ୍ରାଷ୍ଟ୍ରକ୍ଚର ପେ ଜବ ପୈସା ଖର୍ଚ୍ଚ ହୋଗା ତୋ ୱହ ରୋଜଗାର କା ସିର୍ଜନ ଭି କରେଗା ଔର ଅର୍ଥବ୍ୟବସ୍ଥା କୋ ଉତନି ହି ସୁଦୃଢ଼ ଭି କରେଗା। ସାଥ ହି ହମାରି ନୀତିଆଁ ବିଶେଷ ରୂପ ସେ ୟୁବା ମହିଳା କିସାନ ବ ଗରିବୋଁ କେ ଉତ୍ଥାନ କୋ ସମର୍ପିତ ହେଁ। ପହଲେ 14ବେଁ ସ୍ଥାନ ପର ହୁଆ କରତା ଥା, ଆଜ ଦେଶ କେ ଦୂସରେ ସ୍ଥାନ ପର ହେ। ଆଜ ଉତ୍ତରପ୍ରଦେଶ ଭାରତ କା ଅଗ୍ରଣୀ ବିକାଶଶୀଲ ପ୍ରଦେଶ ବନ ଚୁକା ହେ। ହମାରି ସରକାର ଅବ ତକ ଲଗଭଗ 6 କରୋଡ଼ ବ୍ୟକ୍ତିଓ କୋ ଗରିବୀ ବାହାର ସେ ଗରିବୀ ରେଖା ସେ ଗରିବୀ ସେ ବାହାର ନିକାଲନେ ମେ ସଫଲ ରହି ହେ। ଆଜ ପ୍ରଦେଶ ମେ ବେରୋଜଗାରୀ ଦର
केवल 2.4% रह गई है। लखनऊ एवं वाराणसी को पर्यटन स्थल भावे विकास करा जिवो। कुंभ मेला पई बजेट रे 2600 कोटी टंकार व्यवस्था। धार्मिक स्थल गुड़ी को मध्य फोकस रे रखिछंती योगी सरकार। अयोध्या, वाराणसी, चित्रकूट, लखनऊ, विंध्याचल, प्रयागराज, गोरखपुर, मथुरा, गड़मुक्तेश्वर, शुकतीर्थधाम, माँ शाकुंभरी देवी आदि पर्यटन स्थल में पर्यटन विकास एवं सौंदर्यकरण करा जाउछि। ब्यूरो रिपोर्ट, अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।